ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି? ଆଜି ମୁଁ ହେଉଛି ଶ୍ରୀ ତପନ କୁମାର ପଣ୍ଡା, ପଣ୍ଡାମାନଙ୍କର ମୁଖ୍ୟ ମୌରସିନୀ ଆସି। ଆଜି ଆମର ଯେ ମହାଚଡ଼କ ପର୍ବର ଆଜି ହେଉଛି କାମିନା ବିବାହ। କାମିନା ବିବାହ ମାନେ ଭକ୍ତ ଏବଂ ଭଗବାନଙ୍କର ଗୋଟିଏ ମିଳନ, ଯେଉଁଠି ଭକ୍ତ ଯେତେବେଳେ ଭଗବାନଙ୍କୁ ଭୋଳା ମହେଶ୍ୱର ଆଶୁତୋଷ ବାବା ଚନ୍ଦନେଶ୍ୱରଙ୍କୁ ଯିଏ ଭକ୍ତି ଭାବରେ ଡାକେ, ସେ ନିଶ୍ଚିତ ତାକୁ ପାଏ। ତେଣୁ କାମିନୀ ସେଇଭଳି ଏକ ଡାକ ଶୁଣିଥିଲେ, ସେ ଠାକୁରଙ୍କୁ ଡାକିଲେ, ଦେବ ଆମ ଦେବାଦିଦେବ ମହାଦେବଙ୍କୁ ଡାକିଲେ, ବାବା ଚନ୍ଦନେଶ୍ୱରଙ୍କୁ ଡାକିଲେ। ଶିବ ଆବିର୍ଭୂତ, ଭକ୍ତର ଭଗବାନ ଯେହେତୁ ଆବିର୍ଭୂତ ହେଇ ତାଙ୍କୁ ବର ପ୍ରଦାନ କଲେ। କହିଲେ, କ'ଣ ବର ମାଗୁଛୁ ମାଗ? କହିଲେ, ପ୍ରଭୁ, ମୁଁ ତୁମକୁ ପତି ରୂପରେ ପାଇବା ପାଇଁ ଚାହୁଁଛି। କିନ୍ତୁ ହିନ୍ଦୁ ଶାସ୍ତ୍ରରେ ରହିଛି ଯେକୌଣସି ଜଣେ ଗୋଟିଏ ବିବାହ କରିବ, ଦ୍ୱିତୀୟ ବିବାହ କରିବ ନାହିଁ। କିନ୍ତୁ ଆଜି ଯେହେତୁ ଶିବ ହେଉଛନ୍ତି ଭକ୍ତର ଭଗବାନ, ଯେହେତୁ ସେ ତାଙ୍କୁ ବର ପ୍ରଦାନ କରିସାରିଛନ୍ତି, କହିଛନ୍ତି ଯେ ଗୋଟିଏ ସର୍ତ୍ତରେ ମୁଁ ତୋତେ ବିବାହ କରିବି, ଯେଉଁ ମାସ ଯେଉଁ ତିଥିରେ ଚୈତ୍ର ମାସରେ କୌଣସି ହିନ୍ଦୁ ବିବାହଘର ହୁଏନି, ସେଇ ଦିନ ସେଇ ତିଥିରେ ତୋତେ ମୁଁ ବିବାହ କରିବି। ସେ କାମିନା ହେଉଛନ୍ତି ସେ କାଳିକା, ସେଇ ଦେବୀ ସେ କାଳିକା ତାଙ୍କୁ ବିବାହ କରି ଆଜି ଯାଉଛନ୍ତି। ବିରାଟ ପଟୁଆରରେ ଯାଇ ମନ୍ଦିର ଭିତରେ ତାଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ଦୁର୍ଗା ଦେବୀ ସେଠି ତାଙ୍କର ମାନଭଞ୍ଜନ କରିବା ପାଇଁ ସେଠି ଲାଗିବ। ତାପରେ ଭିତରକୁ ଯାଇ କାମିନା ବିବାହ ସମ୍ପନ୍ନ ହେବ। ବିରାଟ ପଟୁଆରରେ ଯିବେ ଏବଂ ଶିବ ଏବଂ ଭକ୍ତଙ୍କର ଯେଉଁ ବିରାଟ ମିଳନ, ସେଇଟା ମଧ୍ୟ ଆପଣମାନେ ଅନୁଭବ କରିପାରୁଥିବେ ସମସ୍ତେ। ତେଣୁ ସେଇ ବାବା ଚନ୍ଦନେଶ୍ୱରଙ୍କ ଶ୍ରୀଚରଣାବିନ୍ଦରେ ଆମେ କୋଟି କୋଟି ପ୍ରଣତି ଜଣାଇବା। ହେ ପ୍ରଭୁ, ହେ ବାବା ଚନ୍ଦନେଶ୍ୱର, ଜଳଯନ୍ତ୍ର ହିସାବରେ ରହିଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ଆଶିଷ ବର୍ଷଣ କରନ୍ତୁ, ସମସ୍ତ ଭକ୍ତର ମନୋବାଞ୍ଛା କରନ୍ତୁ, ଏହା ହିଁ ତାଙ୍କ ପାଖରେ କାମ।